ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦୀପାବଳି ଉପରେ ଏକ ସୁନ୍ଦର ରଚନାଟିଏ ଲେଖିବା। ପ୍ରଥମେ ଉପକର୍ମ। ଆଲୋକର ପର୍ବ ଦୀପାବଳି କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପାଳିତ ହୋଇଥାଏ। ପୁରା ଭାରତରେ ଏହି ପର୍ବଟି ଆଡ଼ମ୍ବର ସହିତ ପାଳନ କରାଯାଏ। ପୌରାଣିକ ମତ ଅନୁସାରେ ଏହି ଦିନ ରାମଚନ୍ଦ୍ର 14 ବର୍ଷ ବନବାସ ସମାପ୍ତ କରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେଣୁ ସମସ୍ତ ଅଯୋଧ୍ୟାବାସୀ ଆଲୋକରେ ଅଯୋଧ୍ୟାକୁ ସୁସଜ୍ଜିତ କରିଥିଲେ। ଏହା ହିନ୍ଦୁମାନଙ୍କର ଏକ ମହାନ ପର୍ବ ଅଟେ। ପାଳନ ବିଧି। ଏହି ପର୍ବରେ ଘର ବାହାର ସଫାସୁତୁରା କରାଯାଏ। ଘରକୁ ବିଭିନ୍ନ ରଙ୍ଗର ଆଲୋକମାଳାରେ ସଜାଯାଏ। ସନ୍ଧ୍ୟା ହେବା ମାତ୍ରେ ଚାରିଆଡ଼େ ମାଳ ମାଳ ଦୀପ ଜଳି ଉଠେ। ଦୂରରୁ ସେଗୁଡ଼ିକ ଆଲୋକମାଳା ପରି ସୁନ୍ଦର ଦେଖାଯାଏ। ଦୀପାବଳିରେ ଘରେ ଘରେ ଲୋକେ ବାଣ ମଧ୍ୟ ଫୁଟାନ୍ତି। ଏହି ଦିନରେ ପିତୃପୁରୁଷଙ୍କୁ ଦୀପଦାନ କରିବାର ପରମ୍ପରା ମଧ୍ୟ ରହିଛି। ଶେଷରେ ଉପସଂହାର। ଦୀପାବଳି ମହାଭାରତୀୟ ସଂସ୍କୃତିର ବାର୍ତ୍ତା ବହନ କରିଥାଏ। ଏହି ପର୍ବ ଅନ୍ଧାର ଉପରେ ଆଲୋକର ବିଜୟକୁ ସୂଚାଇଥାଏ।